ଇଭେଣ୍ଟ ପୂର୍ବରୁ ଟିକେ ଯାଇ ବାହାରେ ଆମେ ବୁଲି ଆଇଲୁ। ହୋଟେଲ ବାହାରେ ଯାଇ ଟିକେ ଦେଖିଲୁ କ'ଣ କେମିତି ପୁରା ରେଡ଼ି ହେଇ ଆମେ ଭିତରକୁ ଯିବା ପାଇଁ ପୁରା ଦି ଜଣ ସାଙ୍ଗ ପୁରା ରେଡ଼ି ଭିତରେ ଏଣ୍ଟ୍ରି କଲାବେଳକୁ ମାଇଁ ଗଡ଼୍ ପୁରା ଅଲଗା ପ୍ରକାର ସଜା ହେଇଛି ୱେଲକମିଂ କରାହେଉଛି। ଭିତରେ ପୁରା ଅଲଗା ପ୍ରକାର ହେଉଥିବ ପାର୍ଟି ମାନେ ପୁରା ଅଲଗା ପ୍ରକାର ପାର୍ଟି ହେବ। ଓ ମାଇଁ ଗଡ଼୍ ସମ୍ପୂର୍ଣ୍ଣ ହୋଟେଲ ଆଲୋକରେ ପୁରା ଜଗମଗାଉଥିଲା। ବିଭିନ୍ନ ରଙ୍ଗର ଲାଇଟ୍ ଇଭେଣ୍ଟ ଷ୍ଟାଣ୍ଡ ପୁରା ଏକଦମ ଜଳୁଥିଲା ପୁରା ଜାଗା। ଓ ମାଇଁ ଗଡ଼୍ ଚାଲନ୍ତୁ ଭିତରେ ବୁଲି ଦେଖିବା କେମିତି ପୁରା ଇଭେଣ୍ଟ ଷ୍ଟାର୍ଟ ହେଲା। Camera flashing